ସଙ୍ଗୀତା ସାହୁଙ୍କ ମାମା ନା ହ ନା ତାପରେ ସେ କହିଲେ ମୁଁ ଆପଣଙ୍କୁ ସବୁବେଳେ ଦେଖୁ ସତରେ ମତେ କେତେ ଖୁସି ଲାଗିଲା ସେ ଜାଣିପାରିଲେ ମତେ ହ୍ୟାଲୋ ହାଏ ନମସ୍କାର ମୁଁ ସଙ୍ଗୀତା ଆପଣମାନଙ୍କୁ ୱେଲକମ୍ କରୁଛି ମୋର ପୁରୀର ସେକେଣ୍ଡ ବ୍ଲଗ୍କୁ ତ ଯେହେତୁ କୋଣାର୍କ ବ୍ଲଗ୍ ଟିକେ ଲଙ୍ଗ୍ ହେଇଗଲା ସୋ ମୁଁ ଭାବିଲି କି ଗୋଟେରେ କୋଣାର୍କ ବ୍ଲଗ୍ ଯେଉଁଟା ମୁଁ ଅଲରେଡ଼ି ପକେଇ ସାରିଛି ମୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ତ ମୁଁ ଏବେ ଷ୍ଟାର୍ଟ କରୁଛି ମୋର ପୁରୀ ବ୍ଲଗ୍ ଯେଉଁଥିରେ କି ଆମେ କୋଣାର୍କ ଚନ୍ଦ୍ରଭାଗା ବିଚ୍ରୁ ଏବେ ପୁରୀ ଯାଉଛୁ ତ ଆପଣମାନଙ୍କୁ ଆଶା ରଖିବି କି ଆପଣମାନେ ଏ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଲେ ଆଣ୍ଡ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିବେ ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଏ ଯେଉଁ ଲୁଣି ପାଣି ବାଜିକି ପୁରା ବଡି ଯାଇଛି ମୋ ମମି କଣେଇକି ଅନଉଛି ମାନେ କଣେଇକି ଅନେଇର ମାନେ କ'ଣ ଯେଉଁ ମୋ ମମି ଉପରେ ଚିଡୁଛି କହୁଛି ତୁ ବର୍ଷାରେ ନାଚିବୁ ମୁଁ ତ କ୍ୟାମେରାମ୍ୟାନ୍ ହେବି ଯିବାକୁ କଣ ଥିଲା ମମି ତୋ ଭାଗ୍ୟରେ ବାବା ମୁଁ ଅସୁନି ଆଉ କଣ ବାବା ବର୍ଷା ହଉନି ସାଙ୍ଗମାନେ ଆମେ ଏବେ ଲଞ୍ଚ କରିବାକୁ ଆସିଥିଲୁ ଆଣ୍ଡ ଆମେ ଦୁଇ ବର୍ଷ ତଳେ ଥରେ ଆସିଥିଲୁ ଗୋଟେ ଜାଗାରେ ଖାଇଥିଲୁ ସେଇଟା ଭୋଜନାଳୟ ବୈଷ୍ଣବୀ ଭୋଜନାଳୟ ତ ସେଠି ବହୁତ ବଢ଼ିଆ ମିଳେ ଯେହେତୁ ଆଜି ମଙ୍ଗଳବାର ଆମେ ଆସି ଟିକେ ଅରୁଆ ଖାଇବୁ ବୋଲି ଭାବିଲୁ ସୋ ମୁଁ ଗୋଟେ ବହୁତ ହଁ ସେ ବ୍ୟାଗ୍ଟା ଆଣି ମୁଁ ଡ୍ରେସ୍ଟା ଚେଞ୍ଜ କରିଦେବି ଭାରି ଅସନା ଲାଗୁ ତ ଆମେ ଗୋଟେ ଏତେ ବଢ଼ିଆ ଜାଗାକୁ ଆସିଛୁ ତା ଭିତରେ ଯାଇକି ଆପଣମାନଙ୍କୁ ଦେଖାଇବି କି କେତେ ସୁନ୍ଦର ପରିବେଶ ତାଙ୍କର ୱିଥ୍ ତାଙ୍କ ଖାଇବା କେତେ ଟେଷ୍ଟି ଆଣ୍ଡ କେତେ ବହୁତ ଭଲ ଭେଜ୍ ମିଲ୍ ତ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ଆପଣମାନେ ଯଦି ବି କୋଣାର୍କରୁ ପୁରୀ ଯାଉଥିବେ ତ ବାଟରେ ସେଇଟା ତ ସିଧା ରୋଡ଼ ଅଛି ତ ସେଇଠି ଆପଣମାନେ ରାଇଟ୍ ସାଇଡ଼୍ରେ ପାଇଯିବେ ଏଇଟା ରୋଡ଼ ଏଇଟା ଏଇପଟୁ କୋଣାର୍କରୁ ଆସନ୍ତି ଏମିତି ପୁରୀ ଯାଆନ୍ତି ତ ଏଇଟା ହେଉଛି ସେଇଟା ଭୋଜନାଳୟ ବୈଷ୍ଣବୀ କାହିଁକି ଏଠି ଗୋଟେ ବୁଢା ମଉସାଟେ ସବୁବେଳେ ବସିଥାନ୍ତି ଆମେ ଯେତେବେଳେ ବି ଆସୁ ତମକୁ ଦେଖୁ କୋଉଠି ମାଙ୍କଡ ଏଇଠି ମାଙ୍କଡ ତାଙ୍କର କେତେ ବଢିଆ ପରିବେଶ ଦେଖନ୍ତୁ ଏଇଠି ଟେବୁଲ ଚେୟାର ବସିକି ଖାଇବ ସେଠି ଭଲ ବଗିଚା ଲଗାଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ହେଉଛି ସେମାନଙ୍କର ପିଓର ଭେଜ୍ ଥାଳି ଆଣ୍ଡ ଖାଇବାଟା ବହୁତ ବଢ଼ିଆ ଖାଇବା ହେଲ୍ଦି ଆମେ କଥା ହଉଛୁ ସେତେବେଳୁ ତମକୁ ଚିହ୍ନି ଚିହ୍ନିବୁ ବୋଲି ଆକ୍ଚୁଆଲି ଆମେ ଏବେ ଯୋଉଠିକି ଖାଇବାକୁ ଯାଇଥିଲୁ ସେଠି ଜଣେ ଭାଇ ସିଏ ମମିକୁ ପଚାରିଲେ କି ଏମିତି କଥା ହଉ କି ଆଉ ଆପଣ ସାହୁ ସଙ୍ଗୀତା ସାହୁଙ୍କ ମାମା ନା ହ ନା ତାପରେ ସେ କହିଲେ ମୁଁ ଆପଣଙ୍କୁ ସବୁବେଳେ ଦେଖୁ ସତରେ ମତେ କେତେ ଖୁସି ଲାଗିଲା ସିଏ ଜାଣିପାରିଲେ ମତେ ରିଲ୍ସ କରନ୍ତି କି ହଁ ଖୁସି ଲାଗେ ନା ସବୁ ଛୋଟ ଛୋଟ ଜିନିଷ ମତେ ବହୁତ ଖୁସି ଲାଗେ ଆଣ୍ଡ ମୁଁ ବହୁତ ଜାଗାରେ ଏମିତି ଫେସ୍ କରୁଛି ଜଗା ଭଳିଆ ଟିକେ ଲାଗୁଛି ହଁ ପଚାରିଲେ ସବୁ ଯାହା ହଉଛି ନା ତ ମନେ ରଖିଘାଇ କାଲିଘାଇର ଛଚିନ୍ଦ୍ରା ନା
ନା ମନେ ରଖିଛନ୍ତି ସେତିକି ବହୁତ ଖୁସି ଲାଗିଲା। ରୁଟି ଖାଇଦେବୁ ସେୟା କହୁଛୁ କହୁଛୁ ଶାଶୁ ଯାହା ଝିଅ ସେୟା ମା ସେୟା ସମସ୍ତେ ସେୟା ଖାଲି ଜାଣନ୍ଟା ସେୟା ନୁହଁ। ଆକ୍ଚୁଆଲି ଆମେ ବି ଯୋଉଠି ଖାଇଲୁ ସେଠି ପ୍ରାୟ ଟାଇମ୍ ଆମେ ଦୁଇ ଥର ଖାଇଛୁ ବହୁତ ଟେଷ୍ଟି ଅରୁଆ ଖାଦ୍ୟ। ତ କୁକୁର ତ ଆଜି କ'ଣ ହେଇଛି ନା ଆଜ୍ଞା ମତେ ଖାଇବି ଆଉ କ'ଣ ଖାଇବି ମୁଁ ଖାଇଲି ମୁଁ ଆଉ ଖାଇନି। ମୋ ବାବା ବେଳେବେଳେ ଏତେ ଶାନ୍ତିରେ ଖାଇବେ ଆଉ ବେଳେବେଳେ ଦେଖିଲା ବେଳକୁ ତାଙ୍କ ମନକୁ ଯିବନି ଖାଇବା। ସବୁବେଳେ ତ ସବୁ ସମାନ ନଥାଏ ନା ସେଠି ସବୁବେଳେ ଭଲ ଥାଏ କିନ୍ତୁ ଆଜି ଗୋଟେ କେମିତି ଭଲ ଲାଗିଲାନି କ'ଣ ଟିକେ ସବୁବେଳେ ସମୟ ଠିକ ନୁହଁ ନା ଟିକେ ଟାଣ ଲାଗିଲା ଅନ୍ନଟା ଆଉ ଟିକେ ଗଡ଼ବଡ଼ ଲାଗିଲା ଯାହା ବି ହଉ। ତ ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ ବଟ୍ ବର୍ଷାଟା ଏତେ ଜୋରସେ ହେଉଛି କେମିତି ଯିବୁ ରହି ରହିକି ଟିକେ ଟିକେ ଭାବୁଛୁ ଯେ ବର୍ଷାଟା ହେଉଛି ଅଳ୍ପ କି ଅଧିକ ସମୟ ଲାଗିବ କି ଜାଣିଲେ। ତ ଆମେ ଆମ ଗାଡ଼ିକୁ ପାର୍କିଂରେ ଲଗେଇ ଦେଇକି ଏବେ ବସ୍ରେ ବସିଛୁ ବାଇ ବସ୍ ଆମେ ଏବେ ମନ୍ଦିର ସାମ୍ନାକୁ ଯିବୁ। ତ ୱେଟ୍ କରିଛୁ ଲୋକମାନେ ଚଢ଼ିବା ଯାଏଁ। ବସ୍ ତ ପୁରା ମନ୍ଦିର ପାଖକୁ ଆସିପାରିବନି ତ ମନ୍ଦିରଠୁ କିଛି ବାଟ ଦୂରରେ ଆମକୁ ଛାଡ଼ିଦେଲା ଆଣ୍ଡ ଆମେ ଚାଲି ଚାଲିକି ଯାଉଛୁ। ଡ୍ରେସ୍ ପିନ୍ଧିକି ଏତେ ଇରିଟେଟ୍ ଲାଗୁଥିଲା ତ ମୁଁ ସେ ଡ୍ରେସ୍ଟା ଚେଞ୍ଜ କରିଦେଇଗଲି କରିଦେଇକି ମୁଁ ଗୋଟେ ଆଉ ଗୋଟେ କୁର୍ତ୍ତୀ ଆଣିଥିଲି ସେଇଟା ପିନ୍ଧିଲି ଆଣ୍ଡ ଆମେ ନା ନା ହଁ ଖାଇବୁ ମମି ଖାଇବୁ ଆସିକି କ'ଣ ତ ଆମେ ଏପଟେ ଠାକୁରଙ୍କ ପାଖାପାଖି ପହଞ୍ଚିଯାଇଛୁ ଆଉ ମାନେ ମୁଁ ପୁରୀ ବହୁତ ଥର ଆସିଛି ମୋ ଲାଇଫ୍ରେ କିନ୍ତୁ ଠାକୁରଙ୍କୁ ପାଖରୁ ମୁଁ କେବେ ବି ଦେଖିନି ମାନେ ଠାକୁରଙ୍କ ସାମ୍ନା ପଟୁ କେବେ ବି ଦେଖିନି ଠିଆ ହେଇନି ତରତରରେ ଖାଲି ଭିତରେ ଏଣ୍ଟ୍ରି କରିଦିଏ। ତ ମୁଁ ଆଜି ଦେଖିବି ଠାକୁରଙ୍କୁ ମୋ ପାଖରେ ଆମେ ପୁରୀ ଆସିବୁ ଆମେ କ'ଣ ସମସ୍ତେ ପୁରୀ ଆସିବେ ଆପଣମାନେ ଆଉ ଯଦି ଏଠି ଖଜା ଗରମ ଗରମ ଖଜା ସବୁ ପ୍ରକାରରୁ ଟିକେ ଟିକେ ଟେଷ୍ଟ କରିକି ଘରକୁ ନ ନେବେ ଆଉ ନ ଖାଇବେ ତାହେଲେ ପୁରୀ ଆସିବାର ମଜାଟା କେମିତି ସରିବ ଆଜ୍ଞା। ତ ଆମେ ଆମ ଘର ପାଇଁ କିଛି ଖଜା ନେଇ ଯାଉଛୁ
ना कौन सी है कौन लो बोलो वाला मोला में अभी जब आने जा आधा किलो तुरंत आधा किलो 70 रुपए 300 रुपए अभी मिठा मिठा पहुंची जाइछु भुवनेश्वर रे डायरेक्ट पुरी रु आमे चंदनपुर देखि भुवनेश्वर एडा कल्पना स्क्वायर रे बछु हला वर्षा ठुप्पे भी पड़नी किंतु पुरी रे काचू छी हां से कोणार कर पुरी रे भी है नी की तो चलो आज तो खाइबा ठीक से है नी कोन टिके पेट पूजा कर दबा हला देखुची मुझे आज कौन खाइबी मोर आज खाया को बहुत इच्छा हो पुली खाइबी जहाँ मन से खाइब तो आम पहुँची जाइए पुष्पक होटेल भुवनेश्वर कल्पना स्क्वायर आप जानते एंड इटि मुझरेडी आउ थे खाई सारी पूर्वर एंड एठाकर बिरीटा ना बहुत टेस्टी बट फास्ट फुड सेक्शन टा भी बहुत भल मुझी तो बाबा कह चल आज से टेस्ट करवा कि फास्टफुडा सब कमी कौन अच्छी तो आम पहुँची जाइए पुष्पक मानते भुवनेश्वर अच्छा आम तो मोर आसीगला अर्डर एटा मोर चिकेन टिक्का क्रिस्पी रोल जोटा कि बहुत टेस्टी अच्छे फास्ट फुड सेक्शन टा भी सतरे बहुत टेस्टी अच्छे आपण मैंने निहाते ट्राए करें एंड एटा मोर चिकेन ललिपॉप आसला तो आम से पार्सल करने को देखु से मैंने भूले मानने सर्व कर तो मेरे दी पीस खाई आ सब पार्सल करे सतरे इठाकर खाएबा ना मानने स्पेशली फास्ट फुड और बिरीयी बहुत टेस्टी एंड मम्मी बाबा तंकर गोटे स्पेशल भेज रोल मिक्स रोल गोटे मगे जेहेतु आज मंगलवार से मैंने भेज खाइबे तो से मैंने तंकर ग्रैप रे अछंते एंड मुठी सपोर्ट रे मोमी तो आम कम सारिक आम आमर जेहेतु आम लंच टा टे भलसे जा ना तो आम टे स्नाक्स ठीक ठाक करलु भाई मिठाई चलना मम्मी खाए ना स्नाक्स तो आम पूरा डिनर हो गला मोर तो स्पेशल मोर मो पेट पूरा फुल
ମୋତେ ନିଦ ବି ଲାଗିଲାନି, ମୁଁ ଆଉ ଟିକେ ପରେ ଶୋଇପଡ଼ିବି। ସୋ ମୁଁ ଭାବିଲି ମୁଁ ଶୋଇବା ପୂର୍ବରୁ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଣ୍ଡ ଆଜିର ବ୍ଲଗ୍ ମୋର ଏମିତି କଟିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ଆଣ୍ଡ ମୁଁ ଚାଲିଲି ଏବେ ଘରକୁ, ତ ଟାଟା, ଟେକ୍ କେୟାର।